ଆମ ଜୀବନ ବାସ୍ତବରେ ଗୋଟିଏ ଚଢ଼େଇ ଶାବକ ଛୁଆ ଭଳି ଅଟେ। ମା ଚଢ଼େଇ ନିଜ ଶାବକ ଛୁଆର ଲାଳନ ପାଳନ ଅତି ଯତ୍ନର ସହିତ କରିଥାଏ, କିନ୍ତୁ ଯେତେବେଳେ ସେହି ଶାବକ ଛୁଆଟି ପ୍ରଥମ ଥର ଡେଣା ମେଲାଇ ଖୁଣ୍ଟି ଖାଇବାର ହୋଇଯାଏ, ସେତେବେଳେ ଚଢ଼େଇ ମା ନିଜ ପ୍ରିୟ ସନ୍ତାନର ଉଜ୍ଜଳ ଭବିଷ୍ୟତ ନିର୍ମାଣ ପାଇଁ ଚଢ଼େଇ ଛୁଆଟିକୁ ନିଜ ବସାରୁ ତଳକୁ ଫୋପାଡ଼ି ଦେଇଥାଏ। କିନ୍ତୁ ଚଢ଼େଇ ଛୁଆଟି ନିଜ ମା ପାଖରୁ କେମିତି ଦୂରେଇ ରହିପାରିବ, ନିଜ ପାଇଁ ଖାଦ୍ୟ ସଂଗ୍ରହ କେମିତି କରିପାରିବ, ଏକଥା ଭାବି ପୁଣି ଥରେ ସେ ବସାକୁ ଫେରି ଆସିଥାଏ। କିନ୍ତୁ ମା ଚଢ଼େଇଟି ପୁଣି ଥରେ ତଳକୁ ଫୋପାଡ଼ି ଦେଇଥାଏ। ଏମିତି ବାରମ୍ବାର ବସାରୁ ତଳକୁ ଖସିବା ଦେଖି ଚଢ଼େଇ ଛୁଆଟି ବୁଝିପାରେ ଯେ ମୁଁ ଯେତେ ଥର ବସାକୁ ଯିବି, ମା ପୁଣି ଥରେ ମୋତେ ତଳକୁ ଫୋପାଡ଼ି ଦେବ। ସତରେ କ'ଣ ମା ଚଢ଼େଇଟି ଅତି ନିଷ୍ଠୁର ନା ମାର ଏହି ନିଷ୍ଠୁରତାରେ ପୁତ୍ରର ଉଜ୍ଜଳ ଭବିଷ୍ୟତ ନିର୍ମାଣ ସମ୍ଭବ ହୋଇଥାଏ? ଗୋଟେ ଦିନ ଚଢ଼େଇ ଛୁଆଟି ସ୍ୱୟଂ ନିଜ ପାଇଁ ଗୋଟିଏ ସୁନ୍ଦର ବସା ତିଆରି କରିବାରେ ସଫଳ ହୋଇଯାଏ ଏବଂ ସୁନ୍ଦର ଦୁଇଟି ଡେଣାରେ ଉଡ଼ି ଉଡ଼ି ଏହି ସୁନ୍ଦର ସଂସାରକୁ ଉପଭୋଗ କରି ନିଜର ବାସ୍ତବିକତାକୁ ବୁଝିପାରିଥାଏ।